ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ସଭ୍ୟ। ଆମର ଟ୍ରଷ୍ଟ ଏଇ ସ୍କୁଲକୁ, ଏଇ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ପୁସ୍ତକ ଦିଆଯାଇଛି, ଯାହାକି ଛୋଟ ଛୋଟ ପିଲାମାନେ ପଢ଼ିବେ ଏବଂ ଆମର ସଭ୍ୟତା, ସଂସ୍କୃତି ଆଉ ବାପା ମାଆଙ୍କୁ କିପରି ସମ୍ମାନ, ଏ ବିଷୟରେ ସବୁ ବହି ଗୁଡ଼ିକ ଆମେ ଆଜି ପ୍ରଦାନ କରିଥିଲୁ, ଆମ ଟ୍ରଷ୍ଟ ପ୍ରଦାନ କରିଥିଲା। ଏବଂ ସବୁତିକ ପ୍ରାଇଜ୍ ଗୁଡ଼ିକ, ଯେଉଁଗୁଡ଼ିକ ତାଙ୍କର ପ୍ରତିଯୋଗିତା ହେଇଥିଲା, ସେ ପ୍ରାଇଜ୍ ମଧ୍ୟ ଆମ ଟ୍ରଷ୍ଟ ପ୍ରଦାନ କରିଥିଲା। ଏ ଶ୍ରେୟ କାହାକୁ ଦେବେ? ଶ୍ରେୟ ତ ଆମର ଅଧ୍ୟକ୍ଷା ଅଛନ୍ତି ସବିତା ମିଶ୍ର, ଆମ ଟ୍ରଷ୍ଟର, ତାଙ୍କୁ ମୁଁ ଆଗ ପ୍ରଥମେ ଶ୍ରେୟ ଦେବି। ତାପରେ ଆମ ସବୁ ସଭ୍ୟମାନଙ୍କର ମଧ୍ୟ ଆତ୍ମୀୟତା ଅଛି ଏବଂ ସମସ୍ତଙ୍କର ଏକତା ଅଛି ବୋଲି ଆମେ ଆଜି ଏଠି ଏକାଠି ହେଇକି ଆସିପାରିଛୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଯେଉଁ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେମାନଙ୍କର ପ୍ରଧାନ ଶିକ୍ଷକ ଆମମାନଙ୍କର ଟ୍ରଷ୍ଟ ବିଷୟରେ ଜ୍ଞାତ ପାଇବା ପରେ ସେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିରେ ଆମର ମୁଖ୍ୟ ଥିଲା କ'ଣ, ଆମେ ପିଲାମାନଙ୍କୁ ଟ୍ରଫି ଇତିମଧ୍ୟରେ ଆମର ଏକ କବାଡ଼ି ପ୍ରତିଯୋଗିତା କରାଯାଇଥିଲା ଏବଂ ସେ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରମାନଙ୍କୁ ଏବଂ ବିଭିନ୍ନ ଆଜି ବନ୍ଧମୁଣ୍ଡା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କୁ ଉତ୍ସାହିତ ପୂର୍ବକ ଟ୍ରଫି ପ୍ରଦାନ ପୂର୍ବକ ସମାରୋହ ଉତ୍ସବ। ନମସ୍କାର, ମୁଁ ଈଶ୍ୱର ଚନ୍ଦ୍ର ନାୟକ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ, ପୁରୀ। ଆଜ୍ଞା। ଆଜି ବନ୍ଧମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ବର୍ଷ ତମାମ ଯେଉଁ ପିଲାମାନଙ୍କ ପାଖରେ ଯାହା କଳାକୃତି ଥିଲା, ସେମାନେ ଯାହା ବର୍ଷ ତମାମ ପ୍ରଦର୍ଶିତ କରିଥିଲେ ଏବଂ ଶୈକ୍ଷିକ କ୍ଷେତ୍ରରେ ମଧ୍ୟ ଯାହା ସେମାନଙ୍କର ଉତ୍କର୍ଷତା ଥିଲା, ସେ ସବୁର ଆଜି ସେମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର ବିତରଣ କରାଗଲା। ଅନ୍ୟାନ୍ୟ ଅତିଥିମାନେ ଆସିଥିଲେ, ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଲେ ଏବଂ ପିଲାମାନେ ମଧ୍ୟ ନିଜର ନାଚ ଗୀତ ପରିବେଷଣ କଲେ। ଏହି ଅବସରରେ ପୁରୀର ବିନାୟକ ଟେମ୍ପୁଲ ଟ୍ରଷ୍ଟ, ବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ମହୋଦୟ ସମସ୍ତେ ଆସିଥିଲେ, ସେମାନଙ୍କ କର୍ମୀ ମଧ୍ୟ ଆସିଥିଲେ। ସେମାନେ ବହୁତ ଭଲ କାମ କଲେ, କାରଣ ପିଲାମାନଙ୍କ ପାଇଁ ପୁସ୍ତକ ଆଣିଥିଲେ ଏବଂ ସ୍କୁଲ ପ୍ରତି ସେମାନଙ୍କର ଅବଦାନ ଅଛି। ମୋତେ ଦେଖି ବହୁତ ଭଲ ଲାଗିଲା। ଏଭଳି ସାମାଜିକ ଅନୁଷ୍ଠାନ ମଧ୍ୟ ସମାଜରେ ଆବଶ୍ୟକ, କାରଣ ସେମାନେ ନିଶ୍ଚୟ ନିସ୍ୱାର୍ଥପର ଭାବରେ କାମ କରୁଥିଲେ, ପିଲାମାନଙ୍କୁ ବହି ଦେଲେ ଏବଂ ପିଲାମାନଙ୍କର ଆଉ କିଛି ଆବଶ୍ୟକ ମଧ୍ୟ, ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ କହିଛନ୍ତି, ପ୍ରଧାନ ଶିକ୍ଷକ ମଧ୍ୟ କହିଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ସେମାନଙ୍କ କାମ ମଧ୍ୟ ଭଲ ଏବଂ ତାଠୁ ସବୁଠୁ ଭଲ ବି ଏ ବନ୍ଧମୁଣ୍ଡା ଉଚ୍ଚ ବିଦ୍ୟା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷୟିତ୍ରୀ, ସେମାନଙ୍କର କାର୍ଯ୍ୟକଳାପ ବହୁତ ଭଲ। ଏଠାର ଅଭିଭାବକ, ଅଭିଭାବିକା ଏବଂ ଗ୍ରାମବାସୀ ବହୁତ ଭଲ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ଏସବୁ ଜାଣି ନିଶ୍ଚିତ ରୂପେ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।